ଟିକେ ଛାଡ଼ିକି ବସୁନା, ମୋ ଉପରେ ଲଦେଇ ପଡ଼ିଲେ କାହିଁକି? ଆଗରୁ ତ ଭଲ ଲାଗୁଥିଲା, ଏବେ ଗନ୍ଧ ହେଉଛି ନାଇଁ? ଯୋଉ ଲୋକ ଅନେଇଛନ୍ତି କ'ଣ ଭାବିବେ କହିଲେ, ଟିକେ ଛାଡ଼ିକି ବସୁନା। ତମକୁ ଆଜି ଯିବାର ଥିଲା, ତମେ ଦେଖୁଛ ମୋ ଅଫିସ ଟାଇମ୍ ହେଇଗଲାଣି। କାହିଁ ସେ ବେକାରିଆ କଥା କହୁଛ କହିଲ? ତମେ ତ ଯାହା ହୋଲି ହୋଲିକି ଅଫିସ ଯାଉଛ, ତିନ ବାରଟା ପଡ଼େ, ବେଶୀ ରଙ୍ଗ। ହଉ ପାଟି ବନ୍ଦ କର, ଲୋକ ବାବୁ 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 ଭାଇ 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 କେତେ ଦିନ ହେଲା ଖାଇନି ଭାଇ ଦିଅ। ହଉ ବାବୁ, ଆଉ ତମ ତ ଗୋଡ଼ା ତ ସବୁ ଠିକ୍ ଅଛି, ଆଉ ପଇସା କ'ଣ ମାଗୁଛ? ଆଚ୍ଛା ଭାଇ, ଆଜି ତେଲ ରେଟ୍ 100 ହେଲାଣି, କାଲି 200 ହେବ, ତମକୁ ଗାଡ଼ି ଚଲେଇ ଛାଡ଼ିଦେବ। ନାଇଁ ଚଲେଇବି। ଠିକ୍ ସେମିତି ଆମେ ଯେତେ ଭଲ ହେଲେ ବି ଭିକ ମାଗା ଛାଡ଼ିପାରିବୁନି, ଦେଲେ ଦିଅ, ନହେଲେ ସେ ବାଳ ଭାଷଣ ମାରନି। ତମେ ତାକୁ କ'ଣ କହୁଛ ମ? ହଁ ତମେ କ'ଣ ଭିକାରୀଠୁ କମ୍ ନୁହଁ କି? ଏ ଯେଉଁ ଗାଡ଼ି ଚଲଉଛ ସେଇଟା ମୋ ବାପାର ଗାଡ଼ି। ହଁ ଚୁପ୍ କର। ଭାଇ ଟ୍ରାଫିକ ବ୍ୟବସ୍ଥା ଯାହା ହେଲାଣି କେହି ଆଉ ମାନୁନାହାନ୍ତି, ନହେଲେ ତୁ ଛିଣ୍ଡେଇ ପକଉଛୁ ଆଉ। ଭାଇ କ'ଣ କରୁଛ କ'ଣ? ଆରେ ତୁ ଗେମ୍ ଖେଳି ଖେଳି ହାଲିଆ ହେଇଯିବୁ ପଛେ, ଉଞ୍ଜରେ ଗେମ୍ ଜମା ସରିବନି, 70 ଅଧିକ ଗେମ୍ ଅଛି, କ୍ରିକେଟ୍, ଲୁଡ଼ୁ, ଫ୍ରିକଲ୍ ଆଉ ସ୍ନେକ୍ ରସ୍, ବଢ଼ିଆ ବଢ଼ିଆ ଗେମ୍ ଅଛି, ଆଉ ତୁ ମଧ୍ୟ ଜିତିପାରିବୁ ଲକ୍ଷେ ଟଙ୍କାର ପାଖାପାଖି ରିୱାର୍ଡ଼। ଆଉ ସବୁଠୁ ବଢ଼ିଆ କଥା ହେଲା, ତୁ ୱିଡ୍ରୋ କରିବୁ ଆରାମସେ, UPI ହଉ, ପେଟିଏମ୍ ହଉ, ନହେଲେ ବ୍ୟାଙ୍କ ଟ୍ରାନ୍ସଫର୍ ଜରିଆରେ। ଆରେ ଖାଲି ଖେଳ ନୁହଁ, ତୁ ଏଥିରେ ସପିଂ ବି କରିପାରିବୁ, ୱିଞ୍ଜୋ ଷ୍ଟୋର୍ରେ ମିଳୁଛି ଫ୍ରି ଫାୟାର୍, ମାଇନକ୍ରାଫ୍ଟର କରେନ୍ସି, ଯେଉଁଟାକି ଶସ୍ତାରେ ପାଇପାରିବୁ, ଆଉ ବିଗ୍ ବଜାର, ଡୋମିନୋଜ୍, ହଟ୍ଷ୍ଟାର୍, ଏଇଠି ବଡ଼ ବଡ଼ ବ୍ରାଣ୍ଡର ଡିସ୍କାଉଣ୍ଟ କୁପନ୍ ବି ମିଳୁଛି ସେଥିରେ। ଆରେ ଖାଲି ସେତିକି ନୁହଁ, ଯଦି ୱିଞ୍ଜୋ ସ୍ପିନର୍ରେ ଆପଣ ଡେଲି ସ୍ପିନ୍ କରୁଛନ୍ତି ତାହେଲେ ଆପଣଙ୍କୁ ମିଳିବ ରିୱାର୍ଡ଼, ଯଦି ଲଗାତାର 10 ଯାକ ଆପଣ ସ୍ପିନ୍ ଷ୍ଟିକ୍ କରୁଛନ୍ତି ତାହେଲେ ଆପଣ ଜିତିପାରିବେ ସ୍ମାର୍ଟଫୋନ୍, ଗାଡ଼ି, ଏମିତିକି 25 lakh ପର୍ଯ୍ୟନ୍ତ ଜାକ୍ପଟ୍। ଆଉ ଡେରି କ'ଣ ପାଇଁ, ଏବେ ହିଁ ଡାଉନଲୋଡ଼୍ କରନ୍ତୁ ୱିଞ୍ଜୋ, ଆଉ ତାର ମଜା ନିଅନ୍ତୁ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେଖୁଛ ଟ୍ରାଫିକ୍ ରେଡ୍ ଲାଇଟ୍ ଲାଗିଛି, ସେ ରୁଲ୍ ମାନିଲାନି, ଭାଙ୍ଗି ଦେଇକି ପଳେଇଲା। ମରିବୁ ରେ, ମରିବୁ ମରିବୁ, ରହ, ରେଡ୍ ଲାଇଟ୍ ମାନୁନି ତୁ, ଟ୍ରାଫିକ୍ ରୁଲ୍ ଭାଙ୍ଗି ଯାଉଛୁ ନା, ମରିବୁ ରହ। ତମର କ'ଣ ଗଲା? ତାର କିଛି ଜରୁରୀ କାମ ଥିବ। ଜରୁରୀ କାମ? ହଁ ସେ କ'ଣ ପ୍ରଧାନମନ୍ତ୍ରୀ, ଜରୁରୀ କାମ ବୋଲି କ'ଣ ଟ୍ରାଫିକ୍ ନିୟମ ମାନିବନି, ସେ ଭାଙ୍ଗି ଦେଇକି ପଳେଇବ? ତମେ ଏମିତି ମାନୁଛ? ତମର ବା ହେଲମେଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, କି ଗାଡ଼ି ପଲ୍ୟୁସନ୍ ନାହିଁ, ଇଣ୍ଡିକେଟର ଝୁଲୁଛି। କେଡ଼େ ଅଭଦ୍ରଟା କିଅ, ମଦ ପିଇକି ଚଲଉଛି ଗାଡ଼ି। ଆଉ ଭାଇ ସେ ଟ୍ରାଫିକ୍ ସମସ୍ୟା ଯାହା ହେଲାଣି, ଏତେ ଲେଟ୍ ହଉଛି, ଦେଖୁନ ଠିଆ ହେଇଛି ଗୋଟେ ଗାଡ଼ିଟା ବାଡ଼େଇ ସାରିଲାଣି। ହଁ କ'ଣ କହିବ, ସେଠି ଗୋଟେ ପଳେଇଲା, ଲାଇଟ୍ ଜଳୁଛି, ପଳେଇଲା ଗୋଟେ। ଆଉ ଭାଇ ବୁଝିଲ, ଭାଇ ଟ୍ରାଫିକ୍ ସମସ୍ୟା ଏମିତି ହେଇଗଲାଣି ଯେ ଠିକ୍ ଟାଇମ୍ରେ ଅଫିସ୍ ବି ଯାଇ ହେଉନି। ହଁ ବା, ଆ ପ୍ରତି ଛକରେ ଟ୍ରାଫିକ୍, ଲେଟ୍ ତ ହେବ। ଆଚ୍ଛା ଭାଇ ପଛରେ କ'ଣ ଆଳୁ ବସ୍ତା? ହା ନାଇଁ ମ, ମୋ ସ୍ତ୍ରୀ ବା ସେ। ଆଉ ଯେ ତମ ପଛରେ ଚୋକଡ଼ ବସ୍ତା। ଠିକ୍ କହିଛ ଭାଇ, ଟ୍ରାଫିକ୍ ଏତେ ଜାମ୍ ହେଲାଣି, ପୁଣି ସ୍ତ୍ରୀ ମାନେ ଏମିତି ବସିବେ, ଏମିତି ଲାଗିଛି ପଛରେ ଗୋଟେ ଆଳୁ ବସ୍ତା ଲଦିକି ମୁଁ ଯାଉଛି, ତା ଦେହରେ ଯେଉଁ ଗରମ ହେଉଛି। ଓ ମୋର ପା ସେଇ ସମସ୍ୟା ଭାଇ, ସେମାନେ ଗାଡ଼ିରେ ବସିବେ ତ ବସିବେ, ଯେଉଁ ବେଲ୍ଟ ପୁରା ହେଉନି ଯେଉଁ ଇଏରେ, ତା ଭିତରେ ଦୁଇଟା ଆଙ୍ଗୁଠି ପୁରେଇକି ଟାଣିକି ବସିବେ,
ମୋର ବା ଦୁଇ ତିନିଟା ପ୍ୟାଣ୍ଟ ଚିରିଗଲାଣି। ସେ ତ ବସି ବସିବି, ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ କରିକି ଯାଇଥିବି, ସେ ପୁରା ୟୁଟ୍ୟୁବ୍ ପୁରା ଆମି ଜାବୁଡ଼ି ଧରିବି, ସେ ହମ୍ ସେ ଧକଡ଼ ଛକଡ଼ ହେଇକି ମୋ ଆଇରନ୍ ଫ୍ୟାନ୍ ଖୋଲି ଯାଇଥିବ, ମୋ ସାର୍ଟ ପୁରା ମୁଡ଼ି ହେଇଯାଉଛି। ଆଉ ତମେ ଯେଉଁ ହେଲମେଟ୍ ପିନ୍ଧିକି ପରର ମାଇକିନାମାନଙ୍କୁ ଯେଉଁ ଇଆଡ଼ୁ ସିଆଡ଼ୁ କରିକି ଅନଉଛ, ହଁ ଏଇ ଦେଖ ଏବେ ସେ ଭାଉଜକୁ ଏବେ ବି ସେ କେମିତି ଅନଉଛ। ଓ ଭାଉଜ ଭାଇ ତମେ ଛାଡ଼ିଲ, କାହିଁକି ତମେ ଗୋଟେ ରାସ୍ତା ମଧ୍ୟ ଝଗଡ଼ା କରୁଛ କହିଲ? ଓ ଭାଇ ସେଠି କଦମା ଫଳିଛି? ନାଇଁ ଭାଇ, ଆକ୍ଚୁଆଲି ଭାଇଙ୍କର ପ୍ୟାଣ୍ଟ ଚେନ୍ ଖୋଲା ହେଲା। କ'ଣ ଭାଇ ବ୍ୟସ୍ତରେ ଭୁଲି ଯାଇଛ ନା? ବ୍ୟସ୍ତରେ ରହିଯାଇଥିଲ? କ'ଣ ଭାଇ ତେଲ ସରିଗଲା କି? ହଉ ହଉ ସେମିତି ପେଲି ପେଲି ନେଇକି ପଳା। ଗୋଟେ କଥା କହିବି, ଦେଖିଲା ଦେଖିଲା ତାଙ୍କ ଡ୍ରେସ୍ଟା କେତେ ବଢ଼ିଆ ହେଇଛି, ମୋ ପାଇଁ ଗୋଟେ ଆଣିଦିଅନ୍ତୁନି? ଆଣିଦବା ଆଣିଦବା। ଦେଖ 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 ତାଙ୍କ ହିଲ୍ଟା କେତେ ସୁନ୍ଦର ହେଇଛି, ଗୋଟେ ଆଣନ୍ତୁନି, ନେଇ ଆସିବା। ଦେଖ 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 ତାଙ୍କ ନେକଲେସ୍, ହାର ଆଉ ଚୁଡ଼ିଟା କେତେ ସୁନ୍ଦର ହେଇଛି, ୱାଓ ମୋ ପାଇଁ ଗୋଟେ ଆଣିଦିଅନ୍ତୁନି। ଓ ସବୁ ତ ନେଇ ଆସିବି ତାର, ଆଉ ସିଏ କ'ଣ ନଙ୍ଗଳା ହେଇ ଘରକୁ ଯିବ? ମୁଁ କହୁଛି ସେଇ ଭଳିଆ ଗୋଟେ ଆଣିବା, ମୁଁ କ'ଣ କହୁଛି ତାଙ୍କଠୁ ଓହ୍ଲେଇକି ଆଣିବାକୁ, ତମର ତ ସଦାବେଳେ ଖାଲି ଗୋଟେ ଚୁପା ଛଡ଼ା କଥାବାର୍ତ୍ତା। ହଉ ହେଲା ରୁହ, ସେମିତି କାହିଁ ହଉଛ? ଆରେ ସେଇଠୁ ଗାଡ଼ି ଯିଏ ନା ଗାଡ଼ି ପେଲି ପେଲି ଯାଉଥିଲା, ଏ କ'ଣ ଟିକେ ତେଲ ପକେଇଲା ଗାଡ଼ି କେମିତି ଯାଉଛି ଦେଖୁଛ ଟି? ଏଠି ବଦମାସ ପିଲା ଇଏ, ଆରେ ଗାଡ଼ି 30-40 ଚଳେଇଲେ ହୁଅନ୍ତାନି? ଆରେ ସେଇ ମାନଙ୍କ ପାଇଁ ତ 102 ଆରମ୍ଭ ହେଇଛି। 102 ନିୟମ ଆଉ 108 ସେଇଟା 108। ଆଚ୍ଛା ହଁ ହଁ ଆଚ୍ଛା 108ରୁ ମନେ ପଡ଼ିଲା, ଇ ତେଲ ରେଟ୍ କେତେ ଅଛି କି ଭାଇ? ତେଲ ଏବେ ଅଛି 104। ଦେଖ କାହାକୁ କ'ଣ କହିବ କୁହ, ସବୁ ବଢ଼େଇ ସାରିଲେଣି ଭାଇ। ମୋ କହିବା କଥା ତମେ ସେଟା ତେଲ ରେଟ୍ଟା ବଢ଼େଇଦେଲ, ଆଟଲିଷ୍ଟ ଖାଇବା ପିଇବା କମେଇ ଦିଅ ନା। ତେଲ 100, ଡାଲି 100, ଲୁଣ 100, ସବୁ 100। ଲୁଣ 100? ଲୁଣ ପା ସେଇ ରେଟ୍ ଅଛି, ଲୁଣ ସେଇ ରେଟ୍ ଅଛି। ଆରେ ହେ ଲୁଣରୁ ମନେ ପଡ଼ିଲା, ଏ ତୁ ଥାଉ ଗୋଟେ ମୂର୍ତ୍ତିକି ଆସେ। ଓ ବାବୁ, ଆରେ ବାବୁ ମୋର ତ ଚେନ୍ ଖୋଲା ଦେଲା ହସ୍ତଲ, ତାଙ୍କର କ'ଣ ହେଇଛି ହସୁଛ? ନାଇଁ ମୋ ଭାଇ, ସେ ଭାଇ ଯେଉଁ ଏବେ ଗଲେନି ମୁତିଆକୁ, ଆଉ ବେକରେ ବା ଟିକିଲ ଲାଗିଛି। ତମ ଗୁଡ଼ାଙ୍କର କାମ ସବୁ ହେଇଗଲା, ବହୁତ ଟିକେ ଟ୍ରାଫିକ୍ ଜଗିଦେଲା, କିଏ କ'ଣ ପିନ୍ଧିଛି କିଏ କ'ଣ ପିନ୍ଧିନି, କାହା ବେକରେ ଟିକିଲି କାହାର କ'ଣ ହେଇଛି, ଇଏ ହିଁ କାମ ସବୁ ତମର। ଦେଖ ଗ୍ରୀନ୍ ଲାଇଟ୍ ଜଳିଲାଣି, ଚାଲ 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 ଚାଲ। ପୁଣି ରେଡ଼୍ ଲାଇଟ୍।